ସ୍ପିକରଟା ଦେଲେ କ'ଣ କଥା ହେଉଛ ଟିକେ ଦେଖିବା। କ'ଣ ଆଜି ବାର୍ଥଡେ ଗିଫ୍ଟ କ'ଣ ଆସିଛି? ଆସିବ, ଚିନ୍ତା କରିକି କହ, ସମସ୍ତେ ଦେଖିବେ, ଲୋକ ବାକ ଓଡ଼ିଶାବାସୀ ଦେଖିବେ। ହେଇଠି ମୁଁ ଇଏ କରୁଛି, କୁଆଡ଼େ ସେ ମୋତେ ନେବେ ଟିକେ ଖାଲି କହନ୍ତୁ, ଦେବେ କି ନେବେ? କୁଆଡ଼େ ହେଲେ ନିଅ, ତାହେଲେ ସେ ଦବାଟା ମୁଁ ଭୁଲି ଯାଆନ୍ତି ଅଟୋମେଟିକ। ହଁ, ଦବା ଦରକାର ନାହିଁ ମୋତେ, କୁଆଡ଼େ ହେଲେ ଏଟା ନେଲେ ଗୋଟେ ସୁନ୍ଦର ଭଜନ, ଟିକେ ହସ ଖୁସିରେ କଥାବାର୍ତ୍ତା ହେବା କଥା, ସୁନ୍ଦର ଭଜନ ଟିକେ ଯଦି ବୋଲନ୍ତା ଆହୁରି ଭଲ ହୁଅନ୍ତା। ଆଉ ସେଦିନ ଦାନ୍ତ ଚୋପେଇକିରି ଇଆଡ଼ୁ ସିଆଡ଼ୁ କହିକି ଲାଭ କ'ଣ? ନା ନା, ଦେଇସାରିଲିଣି, ଜଳ ଛବି ଦେଇଦେଇଛି, କୁରକୁରେ ପ୍ୟାକେଟରେ ଯୋଉ ବାହାରି ଥିଲା। ଏଇଟା କ'ଣ କ'ଣ ଦେଇଛ ଟିକେ ଦେଖ, ହଁ କ'ଣ ଦେଖି କ'ଣ ଗିଫ୍ଟ ଏଇଟାକୁ ଦେଖେଇଲ, ଏପଟକୁ ଦେଖ, ଏପଟକୁ ଟିକେ ଦେଖ, ଗୋଟି ଗୋଟି ରହ ରହ, ମୁଁ ଫଟୋ ଛାଡ଼ୁଛି କ'ଣ। ହଁ, ଏଇଟା କ'ଣ କରିବ? ଏଇଟା ଜନ୍ମଦିନ ଗିଫ୍ଟ, ଏଇଟା କ'ଣ ଦେଖିକି ଠିଆଟା ହେଇଛ କ'ଣ? ଏଇଟା ଜନ୍ମଦିନ ଗିଫ୍ଟ କାହାକୁ? ମୋତେ? ହଁ, ମୁଁ ବହୁତ ଖୁସି ହେଲି। ବଢ଼ିଆ ହେଇଛି, ମୁଁ ଏଇଟା କୋଉଠୁ ଲଗେଇବି ନା ଥା, ଧୋଇବି ନା ତାକୁ, ଆଲମାରିରେ ଧୋଇବି, କୋଉଠୁ କ'ଣ କରିବି ମୋତେ ଖାଲି କହିଦିଅ। ମୋ ସାଙ୍ଗମାନଙ୍କୁ କେବଳ ଫଟୋ ଉଠେଇକି ଛାଡ଼ିବ, ଇଏ ଏମିତିଆ ଗିଫ୍ଟ ଦେଇପାରେ ବୋଲି ସେମାନେ ଜାଣନ୍ତୁ। ହଁ ଠିକ୍ ଅଛି, ମୁଁ ଜଣେଇଦେବି। ଏତେ ବଡ଼ ଗିଫ୍ଟ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗମାନେ କାହାକୁ କାହା ନା ଗିଫ୍ଟ, ନା ନାଇଁ ଏତେ ବଡ଼, ଏତେ ସୁନ୍ଦର ମନ ଲେଖି ଗିଫ୍ଟ ତ କେହି କାହାକୁ ଦେଇନି। ସକାଳୁ ସକାଳୁ ମାନେ ରାତି ପାପୁ, ଆଜି ତ ଜନ୍ମଦିନଟି କହିକି ଗୋଟାଏ ଗେଲ ହେଇଗଲା, ତାପରେ ଚାଟା ପିଇ ସାରିଲେଣି ନା? ଅଛି ସରିଛି, ଠିକ ଅଛି। ଆଉ କ'ଣ ଯୋଜନାଟା କେତେ ବାଟ ଅଛି କ'ଣ ଟିକେ? ରୋଷେଇବାସ ସରିଲାଣି ନହେଲା।